ସମ୍ବଲପୁର ଜିଲ୍ଲାରେ ନିର୍ବାଚନ ଆଚରଣ ବିଧିର ଖୁଲାଖୁଲି ଉଲ୍ଲଂଘନ। ନାଇଁ ହଟବା ମୁଖ୍ୟମନ୍ତ୍ରୀଙ୍କର ଫଟୋ ପୋଷ୍ଟର, ସରକାରୀ ଗାଡ଼ି ଅଫିସ୍ରେ ଲାଗିଛେ ବ୍ୟାନର, ସବୁ ଜାଣିଛୁନି ରାଜ୍ୟ ନିର୍ବାଚନ କମିଶନ ଚୁପ। ବିଜେଡି କେ ଚ୍ୟାଲେଞ୍ଜ ହେବା ଆଦିବାସୀ ଭୋଟ, ସଂରକ୍ଷଣ ଦାବି ନେ ନୂଆପଡ଼ାନେ ଗର୍ଜିଲା ଆଦିବାସୀ ସଂଘ, ସବୁ ନେ ଉଠଲାନ ପ୍ରତିବାଦର ସ୍ୱର, କହିଲେ ହକ୍ ନାଇଁ ଦେଲେ ଭୋଟ ନାଇଁ ଦେଉ। ଆଠେକ ପାନି ନେ ଲୁକେ ହଉଛନ୍ ରାସ୍ତା ପାର, ଚାରିଟା ପଞ୍ଚାୟତର 15,000 ନୁ ଅଏତକା ଲୁକଙ୍କର ଦୁଃଖ, ପ୍ରଶାସନକେ ଗୁହାରି କରି ଥକିଗଲେନେ ଅଞ୍ଚଳବାସୀ, ରାସ୍ତା ନିର୍ମାଣ ନାଇଁ ହେଲେ ଭୋଟ ବର୍ଜନ କରବାକେ ଚେତାବନୀ। ସମ୍ବଲପୁରରେ ବଡ଼ ଧରଣର ରେଲ ଲାଇନ ଚୋରି ଅଭିଯୋଗ, ଆର୍ପିଏଫ୍ ଦ୍ୱାରା ଧରାପଡ଼ିଲେ ଦୁଇ ଅଭିଯୁକ୍ତ, 20 ଖଣ୍ଡ ରେଲ ଲାଇନ ଜବତ, ସମ୍ବଲପୁର ନୁ ଛତିଶଗଡ଼ ରାୟଗଡ଼କେ ହେଉଥିଲା ଚାଲାଣ। ରାଜନେ ପଲମୁହା କରୋନା ଗ୍ରାଫ, ଆଜି 9,000 ତଳେ ସଂକ୍ରମିତ, 24 ଘଣ୍ଟା ନେ 8,845 ପଜିଟିଭ, ଖୋର୍ଦ୍ଧା ନୁ ଅଟକା 2,528, ସୁନ୍ଦରଗଡ଼ ନୁ 1,001 କେସ। ମାର ଜୀବନ ବଚାଲା ପୁଅ, ଚୁଆନେ ମା ପଡ଼ିଥିବା ଦେଖି ଭିତରକେ ଡେଗାଲା ପୁଅ, ଦୁହେଁକେ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ବିଭାଗ।